ଚାଷ ଓ ଚାଷୀର ଉନ୍ନତି ପାଇଁ ସରକାରଙ୍କର ରହିଛି ଅନେକ ଯୋଜନା, ତେବେ ଯୋଜନାକୁ କାର୍ଯ୍ୟକାରୀ କରିବା ଦିଗରେ ଦୃଢ଼ ପଦକ୍ଷେପ ନିଆଯାଉନଥିବାରୁ ହଇରାଣ ହେଉଛନ୍ତି ଚାଷୀ। ଭଲ ଚାଷ ହୋଇଥିଲେ ବି ରଖିବାକୁ ଜାଗା ନାହିଁ, ପୁଣି ଶୀତଳ ଭଣ୍ଡାର ବି ନଥିବାରୁ ପନିପରିବା ହେଉଛି ଅଭାବୀ ବିକ୍ରି, ବେପାରୀଙ୍କୁ ଚଢ଼ା ଦରରେ ବିକୁଛନ୍ତି ଚାଷୀ। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଏନେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ତେବେ କ'ଣ ରହିଛି ବାସ୍ତବ ଚିତ୍ର? ବରଗଡ଼ ଜିଲ୍ଲାରୁ ଦେଖିବା ରିପୋର୍ଟ। ମୁଣ୍ଡ ଛାଳ ତୁଣ୍ଡରେ ଲଗାଇ ଚାଷୀ କରିଥିଲେ ଚାଷ, ଆଶା ଥିଲା ଭଲ ଦୁଇପଇସା ରୋଜଗାର ହେଲେ ପରିବାର ଚଳିବ। ମାତ୍ର ଉତ୍ପାଦନ ପରର ହେଉଛି ଦୃଶ୍ୟ। କ୍ଷେତରୁ ସିଧା ଟ୍ରକ୍ ଲଗାଇ ବୁହା ଚାଲିଛି ଫୁଲକୋବି। ଟ୍ରକ୍ରେ ଲୋଡ୍ ହୋଇଛି ପୁରୀ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, କୋଲକାତା ଭଳି ଜାଗାକୁ ଯାଇ ଚଢ଼ା ଦରରେ ବିକ୍ରି କରି ମାଲେମାଲ ହେଉଛନ୍ତି ବେପାରୀ। ଆଉ ଏପଟେ ପରିଶ୍ରମର ମୂଳ ପାଇପାରୁନି ଚାଷୀ। ବରଗଡ଼ ଜିଲ୍ଲା ଜମ୍ରୁଡ଼ା ଗାଁରେ ଚଳିତ ବର୍ଷ ଏକର ଏକର ଜମିରେ ଫୁଲକୋବି ଓ ପତ୍ରକୋବି ଚାଷ କରିଥିଲେ ଚାଷୀ। ଚାଷ ବି ଭଲ ହୋଇଥିଲା, ମାତ୍ର ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ବେପାରୀଙ୍କୁ କମ୍ ଦାମ୍ରେ ପନିପରିବା ବିକିବାକୁ ବାଧ୍ୟ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। କୋବି ଚାଷ ଯେତିକି କରିଛୁଁ ଆମର ଜମ୍ରୁଡ଼ାରେ ଯେନେ କମ୍ସେ କମ୍ 1200 ଏକର କୋବି ଚାଷ ଉପରେ ହେବା, ତାର ବାହାରେ ଆଣି ହାନି ସମୁଦ୍ର କୋବି ବାହାରି ଯାଉଛେ, ରେଟ୍ ବି ଡାଉନ୍ ହେଇଗଲା, ରେଟ୍ ବି ଯେନ୍ ଡାଉନ୍ ହେଇଗଲା ଆମେ ଆଜି କାଣା କର୍ମୁ? ଆମର ହାନି ଯଦି ଶୀତଳ ଭଣ୍ଡାରଟେ ଥିତ ଆମେ ଶୀତଳ ଭଣ୍ଡାରଟି ରଖୁଛୁଁ, ଶୀତଳ ଭଣ୍ଡାର ନାଇଁ ବୋଲିକରି ଆମେ ଯାହା ହେଲେ ଗଲେ ବେପାରୀକେ ଦେବାର୍ ଲାଗି ବାଧ୍ୟ ସହିତ। ଆମର ମେନ୍ କରି ହେଉଛେ କୋବି ଚାଷ୍ଟା, ଆର୍ କୋବି ଚାଷ୍ ଉପରେ ଆମେ ସବୁ ନିର୍ଭର କରସୁଁ। କେନ୍ ଲାଗବାଡ଼ି ବି ଯାହା ହେଇଥିବା, କେନ୍ କେନ୍ ଅନା ଅନି କରି ଯେନ୍ କରା ହେଇଥିବାଟା ସେଟା ବି ସୁଝି ପାରସୁଁ, ପାରବାର୍ ଲାଗି ଆମେ ସବୁ ଚାହେଁସୁଁ। ତାମାନେ ବିକ୍ରି ନାଇଁ ହେବାର ହେଇନି, ବହୁତ ଦର କମିଗଲାନ। ଚାଷୀ 20 ଟଙ୍କା ହିସାବରେ ଯଦି ବିକିଲେ ତାହାକେ କିଛି କିଛି ମିଲ୍ସି, ଆର୍ 20ରୁ କମ୍ ହେଇଗଲା ଆର୍ ବିଲକୁଲ ତାହାକେ ନାଇଁ ପୁଷେ। ତାମାନେ ମଜୁରୀ ମାଲକୁ ଗଲେ ମଜୁରୀ ଦେଇ ନାଇଁ ହୁଏ। ଗୋଟେ ଶୀତଳ ଭଣ୍ଡାରଟି ବରଗଡ଼ ଜିଲ୍ଲାନେ ଯଦି ଖୁଲତେ ବେଲେ ଆମେ ଚାଷୀମାନେ ଉପକୃତ ହେତୁ। ପନିପରିବା ଅଭାବୀ ବିକ୍ରି ଯୋଗୁଁ ଆର୍ଥିକ କ୍ଷତି ସହିବାକୁ ପଡ଼ୁଥିବାରୁ ଚିନ୍ତାରେ ଅଛନ୍ତି ଚାଷୀ। ଏପରିକି ବିହନ, ଔଷଧ ତଥା ଶ୍ରମିକ ମଜୁରୀ ଖର୍ଚ୍ଚ ବି ବାହାରି ପାରିନଥିବା ଅଭିଯୋଗ ହୋଇଛି। ଏନେଇ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଶୀତଳ ଭଣ୍ଡାର ଖୋଲିବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। ଶୀତଳ ଭଣ୍ଡାରଟା ଯେଉଁ ଦାବି ଥିଲା ସେଇଟା ହିଁ ସରକାରଙ୍କ ନିଷ୍ପତ୍ତି ପାଇଁ ଆପ୍ରୁଭାଲ ପାଇଁ ଯାଇଛି, ସେଟା ଆମେ ଆଶା କରୁଛୁ ଶୀଘ୍ର ସେଟା ଆପ୍ରୁଭାଲ ହେବ। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜିଲ୍ଲାରେ ଶୀତଳ ଭଣ୍ଡାର ଖୋଲାଯିବା ସହ ଅଭାବୀ ବିକ୍ରିର ଯେପରି ଶିକାର ନ ହେବେ ସେଥିପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ସବୁ ଗାଁକୁ ହେବ ପକ୍କା ରାସ୍ତା, ଲୋକେ ଆରାମରେ ଯିବା ଆସିବା କରିବେ।